ଶୁଣନ୍ତୁନ୍ ମେରେ ମଦ ଗ୍ଲାସେ ପିନେ ତେ ପଛେ ପିବୁ ତ ଲାଗି ଟିକେ ଜହ ରଖି ଦେଇଛେ ପିନେ ଏହେ ବୁଆ ମୁଁ ମଦ ନିଶା ସହିନି ପାରେ ମହାପ୍ରଭୁ ଥାଇ ଦିଅ ତୋର ବୁଆ କୁ କାହେ ପିନେ ନହେଲେ ମୁଡ଼େ ତୋର କଚଡ଼ି ଦେମି କେନୁ ପାଇବୁ ଏନ୍ତା ମାହାଲିଆ କା ଯାର ପିଇବୁ ନାଇଁ ପାଉନ ପିନେ ହ୍ୱାଟ ଡୁ ୟୁ ଛିରେ ବୁଆ ଏନ୍ତାଟା ପିଇଲେ ତ ମରିଯିବୁ ରେ ବାବୁ ଏନ୍ତାଟା ନାଇଁ ପିଇବାର କଥା ପକେଇ ନମା ଯାଉ ଏଟା କାଇଁ ହେଲା ଯେ ରୁକି ଦିଆରେ ମାଖନ ତୁନ ତୋର ବୁଆ ଦେଇଥିଲା ଯେ ରୁକଲୁ ଏଟା ପିଇ ଦେଲେ ତ ମରିଯିମି ମହାପ୍ରଭୁ ତମେ ମତେ ମାରବ କେ ଏଟା ପିଇ ନେରେ ମୋର ମାଖନ ତୁନ ମହାପ୍ରଭୁ ଏଟା ଯଦି ନି ପିଇବୁ ନା ଜାନା କେନ୍ତା କରମା ଡିଜେ ବକ୍ସ ଯେ ଆନିଛୁ ପଇସାଟା ଫାକ୍ତୁରେ ପଳେଇ ଯିବା।